ଆକ୍ଚୁଆଲି ଅତିଥି ହେଉଛି ମୋର ଫର୍ଷ୍ଟ ଡିରେକ୍ଟେଡ୍ ଫିଲ୍ମ, ଯେଉଁ ଫିଲ୍ମରେ କି ମୁଁ ଫର୍ଷ୍ଟ ଆକ୍ସନ୍ କରିଥିଲି, ବଟ୍ ରିଲିଜ୍ ହେଇଥିଲା ମୋର ବିଗୁଲ୍ଟା ଫର୍ଷ୍ଟ, ଅତିଥିଟା ରହିଯାଇଥିଲା। ଆକ୍ଚୁଆଲି ଫର୍ଷ୍ଟ ଏକ୍ସପିରିଏନ୍ସ ଅଲୱେଜ୍ ଫର୍ଷ୍ଟ ଏକ୍ସପିରିଏନ୍ସ, ଆଉ ଏଇ ଫିଲ୍ମ ପ୍ରତି ମୋର ଗୋଟେ ଇମୋସନାଲ୍ କର୍ଣ୍ଣର୍ଟେ ବି ଅଛି। ତ ଯେତେବେଳେ କିଛି କାମ ନଥିଲା, ମୋର 72 hours ଗୋଟେ ୱେବ୍ସିରିଜ୍ଟେ ରିଲିଜ୍ ହେଇଥାଏ, ତାପରେ ଗୁଡ଼ାଏ ଟାଇମ୍ ଗ୍ୟାପ୍ ହେଇଗଲା ଡ୍ୟୁ ଟୁ କୋଭିଡ଼। ତ କୋଭିଡ଼ ସେକେଣ୍ଡ ୱାଇଭ୍ ଯେତେବେଳେ ଆସିଲା କୋଭିଡ଼ର, ସେତେବେଳେ ସେକେଣ୍ଡ ୱାଇଭ୍ ବେଳେ କୋଭିଡ଼ର ଏଇ ଫିଲ୍ମଟି ପ୍ଲାନିଂ ହେଇଥିଲା। ଆଉ ପ୍ରୋଟୋକଲ୍ ଅନୁସାରେ ଆମକୁ ଏଇଟା କରିବାର ଥିଲା କି ବେଶୀ କୁଆଡ଼େ ନ ବୁଲିକି, ପରମିସନ୍ ନଥିଲା ନା ବହୁତ ଆଡ଼େ, ତ ଆମକୁ କରିବାର ଥିଲା କ'ଣ ନା ଗୋଟେ ବାଉଣ୍ଡ୍ରି ଭିତରେ ସୁଟ୍ କରିବାର ଥିଲା ବେସିକାଲି, ଆଣ୍ଡ ସେ ବାଉଣ୍ଡ୍ରି ଭିତରର ଷ୍ଟୋରି ଗୋଟେ ପ୍ଲାନ୍ କରିବାର ଥିଲା। ଆଣ୍ଡ ସମସ୍ତେ କୋଭିଡ଼ ସେକେଣ୍ଡ ୱାଇଭ୍ ପରେ ପୁରା ଏକଦମ ବସି ପଡ଼ିଥିଲେ, ଆଣ୍ଡ ସମସ୍ତଙ୍କର ବହୁତ ଇଚ୍ଛା ଥିଲା କିଛି ଗୋଟେ କ୍ରିଏଟିଭ୍ ୱାର୍କସ୍ କରିବା ବୋଲି। ତ ସେତେବେଳେ ପ୍ଲାନ୍ ହେଇଥିଲା ଅତିଥି, ଆଣ୍ଡ ଆମର ଷ୍ଟୋରି ଲାଇନ୍ଟା ବି ସେମିତିଆ ହେଇଥିଲା ପ୍ଲାନ୍, ଆଉ ପୁରା ଏଣ୍ଟାୟର କ୍ରିଉ ମେମ୍ବର ଆଉ ଟିମ୍ ପୁରା ଧରିକି ଯାଇକି ପହଞ୍ଚିଗଲୁ, ପୁରା ସୁଟିଂ ଗୋଟେ ୱାନ୍ ପରେ ସାରିଲୁ, ପୁରା ପଳାଇ ଆସିଲୁ। ସୁଟିଂ 9 days ସରିଗଲା, ଗୋଟେ ଜାଗା ଥିଲା, ତ ସବୁ ଜାଗା ପ୍ଲାନିଂ ଭିତରେ ସୁଟିଂ ସରିଲା, 9 days ସରିଲା। ଆଣ୍ଡ ତ ଯେହେତୁ କି କ'ଣ ହେଉଛି ନା, ଯେତେବେଳେ ଆପଣ ଗୋଟେ ଲୋକେସନ୍ରେ ସୁଟ୍ କରନ୍ତି, ଆପଣଙ୍କୁ ଲାଇଟ୍ ସିଫ୍ଟିଂରେ ଟାଇମ୍ ବେଶୀ ଯାଏନି, ଆପଣଙ୍କୁ ଲୋକେସନ୍ ସିଫ୍ଟିଂରେ ବେଶୀ ଟାଇମ୍ ଯାଏନି, ଟ୍ରାଭେଲ୍ରେ ବେଶୀ ଟାଇମ୍ ଯାଏନି, ତ ଗୁଡ଼ାଏ ଟାଇମ୍ ଆପଣଙ୍କର ସେଭ୍ ହେଇଯାଏ ଯେତେବେଳେ ଗୋଟେ ଜାଗାରେ ଆପଣ ଗୋଟେ ଇନ୍ଡୋର୍ରେ ସୁଟ୍ କରନ୍ତି। ଆକ୍ଚୁଆଲି କୋଭିଡ଼ ଟାଇମ୍ରେ ବଜେଟ୍ର ବି ବହୁତ ସର୍ଟେଜ୍ ଥିଲା ନା, ସେ ଟାଇମ୍ରେ ଆମକୁ ଏମିତି ଗୋଟେ ପ୍ଲାନ୍ କରିବାର ଥିଲା ଯେମିତିକି ବଜେଟ୍ ଭିତରେ ବି ହେଇପାରୁଥିବ, ଆଣ୍ଡ ଗୋଟେ ଏରିଆ ଭିତରେ ଯେଉଁଠିକି ବେଶୀ ଜାଗା ଟ୍ରାଭେଲ୍ ନକରି ଗୋଟେ ଏରିଆ ଭିତରେ ସୁଟ୍ ସରିପାରୁଥିବ। ଆକ୍ଚୁଆଲି ରିଲିଜ୍ ଫିଲ୍ମ ସୁଟ୍ ହେବା ଆଉ ଫିଲ୍ମ ରିଲିଜ୍ ହେବା ଦୁଇଟା ଅଲଗା କଥା। ଫିଲ୍ମ ସୁଟିଂ ସରିଲା ପରେ ଆକ୍ଚୁଆଲି ଆଉ ଗୋଟେ ଫିଲ୍ମ ଷ୍ଟାର୍ଟ ହୁଏ, ଯେଉଁଟାକି ରିଲିଜ୍ ପର୍ଯ୍ୟନ୍ତ କ୍ୟାରି କରେ। ତ ମେନି ପ୍ରୋବ୍ଲେମ୍ ଇଜ୍ ଦେୟର୍, ଗୁଡ଼ାଏ ଟେକ୍ନିସିଆନ୍ମାନଙ୍କ ଦେହ ଖରାପ ହେଇଗଲା, ଗୁଡ଼ାଏ ଡିପାର୍ଟମେଣ୍ଟର ଇସ୍ୟୁଜ୍ ହେଲା, ଯେଉଁଥିପାଇଁ କି ଡିଲେ ହେଇ, ତାପରେ ଡବିଙ୍ଗ ଫବିଙ୍ଗ ପ୍ରୋବ୍ଲେମ୍, ଆର୍ଟିଷ୍ଟମାନଙ୍କର ଟିକିଏ ଆଭେଲେବିଲିଟି ଉପରେ ଇଏ ଆସିଲା। ତ ଅଲ୍ ଦିସ୍ ଥିଙ୍ଗସ୍ ହେଲା ପରେ ଯାଇକି ଆମେ ରେଡ଼ି କଲୁ, ଆଣ୍ଡ ତାପରେ ବି ବହୁତ ଗୁଡ଼େ କାମରେ ଆମେ ପରସ୍ପର ସବୁ ବ୍ୟସ୍ତ ରହିଗଲୁ, ଫିଲ୍ମଟା ରହିଯାଇଥିଲା। ଆଣ୍ଡ ଏବେ ଯେଉଁ ୱାଇଭ୍ ଆସୁଛି, ଏବେ ଯେଉଁ ଫିଲ୍ମକୁ ଭଲ ପାଇବା ପୁଣି ଥରେ ମିଳୁଛି ଲୋକମାନଙ୍କର, ତ ଆମର ଟିମ୍ଟା ପୁଣି ଥରେ ଏକଜୁଟ୍ ହେଲା, ଆଉ ଦିସ୍ ଇଜ୍ ଦ ରାଇଟ୍ ଟାଇମ୍, ଯେଉଁ ଟାଇମ୍ରେ କି ଆମେ ଯେଉଁଟାକୁ ବହୁତ ଇମୋସ୍ନାଲି ବନେଇଥିଲୁ ଯେଉଁ ଫିଲ୍ମଟାକୁ, ସେଇ ଫିଲ୍ମଟି ରିଲିଜ୍ କରିବା ବୋଲି ଆମେ ଡିସାଇଡ୍ କଲୁ। ଦେନ୍ ଦିସ୍ ଇଜ୍ ଦ ଟାଇମ୍। ଆକ୍ଚୁଆଲି ଅତିଥି ହେଉଛି ମୋର ଫର୍ଷ୍ଟ ଡିରେକ୍ଟେଡ୍ ଫିଲ୍ମ, ଯେଉଁ ଫିଲ୍ମରେ କି ମୁଁ ଫର୍ଷ୍ଟ ଆକ୍ସନ୍ କରିଥିଲି, ବଟ୍ ରିଲିଜ୍ ହେଇଥିଲା ମୋର ବିଗୁଲ୍ଟା ଫର୍ଷ୍ଟ, ଅତିଥିଟା ରହିଯାଇଥିଲା। ବଟ୍ ଏଇ ଇୟର୍ଟା ମୋ ପାଇଁ ବହୁତ ଫର୍ଚୁନେଟ୍ କି ମୋର ଏଇ ବର୍ଷ 4 ପ୍ରୋଜେକ୍ଟ ରିଲିଜ୍ ହେଇଯାଇଛି। ଦେଖନ୍ତୁ ଆକ୍ଚୁଆଲି ସଫଳ ବିଫଳର କଥାଟା ପର କଥାଟା, ଭଲ ଫିଲ୍ମଟେ ବନେଇଛୁ ଆମେ, ଆଉ ରହିଲା ଯଦି ଆପଣଙ୍କର ଇମୋସ୍ନାଲି ଆପଣ ହାର୍ଟଲି କନେକ୍ଟେଡ୍ ହେଇକି ଫିଲ୍ମ ବନେଇଛନ୍ତି, ତାହେଲେ ଡେଫିନେଟ୍ଲି ସେଇଟା ଅଡିଏନ୍ସକୁ ହାର୍ଟକୁ ବି ଟଚ୍ କରିବ। କଣ୍ଟ୍ରୋଭର୍ସି ଦେଖନ୍ତୁ, ଆମେ ତାଙ୍କୁ ଯେତେବେଳେ ନେଇଥିଲୁ ସେତେବେଳେ ଆର୍ଟିଷ୍ଟ ହିସାବରେ ନେଇଥିଲୁ, ସେତେବେଳକୁ ତ ଏବେ ମୁଁ ଯଦି କିଛି କହିବି ତାହେଲେ ଏଇଟା ବି କଣ୍ଟ୍ରୋଭର୍ସି ହେଇଯାଇପାରେ। ନାଇଁ ନାଇଁ, ମନୋଜ ଭାଇ ବହୁତ ଆଗରୁ ଲାଇମ୍ ଲାଇଟ୍ରେ ଅଛନ୍ତି, ଯେତେବେଳେ ବେହେନେ ସିରିଏଲ୍ ଥିଲା ସେତେବେଳେ ସେ ଲାଇମ୍ ଲାଇଟ୍ରେ ଅଛନ୍ତି, ଆଣ୍ଡ ହି ଇଜ୍ ଏ ଭେରି ଗୁଡ୍ ଆକ୍ଟର। ଆକ୍ଚୁଆଲି ସେ ବହୁତ ଭଲ ଅଭିନେତା ଜଣେ, ଆମେ ତାଙ୍କୁ ଏହି ସିନେମାରେ ଅଭିନେତା ହିସାବରେ ହିଁ ରଖିବା, ତାଙ୍କର କୌଣସି ପର୍ସନାଲ୍ ଜିନିଷକୁ ଯିବାନି।